ବର୍ତ୍ତମାନ ସମୟରେ ଯେଉଁ ଗୁଣ୍ଡିଚା ମନ୍ଦିର ସାମ୍ନାରୁ ନ୍ୟାୟ ପାଇଁ ଲଢ଼େଇ କରୁଥିବା ପରିବାର ସମସ୍ତେ ଆସୁଛନ୍ତି, ସମସ୍ତେ ଆସିକି ଏକଜୁଟ ହେଉଛନ୍ତି ଏବଂ ପାଖାପାଖି 30 ପରିବାର ଏଇଠୁ ହିଁ ଶ୍ରୀମନ୍ଦିର ଯିବା ପାଇଁ ଯୋଜନା ରଖିଛନ୍ତି। କିନ୍ତୁ ପୁରା ଘଟଣାରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଅଟକାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି ସେମାନଙ୍କୁ, ଏବଂ ବର୍ତ୍ତମାନ ସମୟରେ ଯେ ପିହୁର ମା ରହିଛନ୍ତି ତାଙ୍କର ପ୍ରତି ଆମେ କ'ଣ ପୀଡ଼ିତ ପରିବାର ନ୍ୟାୟ ପାଇପାରୁନୁ? ଗରିବ ହେଲେ ବୋଲି ଆମର ଅଧିକାର ନାହିଁ? ଏଇଥିରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ଦେଖାଉଛନ୍ତି, ଓଡ଼ିଶାବାସୀ ଜାଣନ୍ତୁ। ଆପଣମାନେ ବି ପୀଡ଼ିତ ହୁଅନ୍ତୁନୁ, ତୁରନ୍ତ ନବୀନ ସରକାରଙ୍କୁ ହଟେଇକି ଗାଦିରୁ ହଟାନ୍ତୁ, ଏଠି ତାମିଲ ଶାସନ ଚଲାନ୍ତୁନି। ଯାଉଥିଲେ ପୋଲିସ ଏବେ ଆପଣଙ୍କ ବାଟରେ ବର୍ତ୍ତମାନ ସବୁ ଆଡ଼ା ପକେଇଛି, କ'ଣ କହୁଛି ପୋଲିସ? ଆଜ୍ଞା, ଆମେ ଏସ୍ପିଙ୍କୁ ଲିଖିତ ଭାବରେ ପଠେଇଥିଲୁ, ଗୁଇନ୍ଦା ବିଭାଗ ବି ଆମ ପାଖରୁ ଯେଉଁ ଇନଫର୍ମେସନ୍ ନେଇଥିଲେ। ଆର ଥର ବି ଆମେ ଆସିଥିଲୁ, ସେତେବେଳକୁ ତ କାହିଁ ଖୋଜୁନଥିଲେ ପରମିସନ୍ ଲେଟର, ସେତେବେଳେ ମୁଖ୍ୟମନ୍ତ୍ରୀ ଆସୁନଥିଲେ। ଆଜ୍ଞା, ଲେଖିଦିଅନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଠିକି ଆସିବେ ଆମର ସାଧାରଣ ଲୋକ ଆସିପାରିବେନି, ଗୋଟେ ଲିଖିତ ଭାବରେ ଲେଖିଦିଅନ୍ତୁ ଆମେ ଆସିବୁନୁ। ଆମେ ଆଜି ଆମକୁ କହୁଛନ୍ତି ପରମିସନ୍ ଲେଟର ଆଣିଲେ ଯାଇକି ଛାଡ଼ିମୁ, ନହେଲେ ଆରେଷ୍ଟ କରିମୁ। ଆଜ୍ଞା, ଆରେଷ୍ଟ କରିବା କାହିଁକି? ଏନକାଉଣ୍ଟର କରିଦିଅନ୍ତୁ, ଧନ୍ଦା କରିବା ବୋଲି କହୁଛନ୍ତି, ଏଠି ଧନ୍ଦା କରନ୍ତୁନି। ଆମେ କ'ଣ ଧନ୍ଦା ବୋଲି ଦେଖା ହେଉଛୁ? ଆଜ୍ଞା, ଗୋଟେ ଛୁଆକୁ ହରେଇକି ମୁଁ ଗୋଟେ ଯାଜପୁରରୁ ଆଜି ବଡ଼ଦାଣ୍ଡରେ ଆସି ଜଗନ୍ନାଥଙ୍କ ପାଖରେ ଆସିକି ପହଞ୍ଚିଛି, ମୋତେ ନ୍ୟାୟ ମିଳୁ କହୁଛନ୍ତି, ଧନ୍ଦା କରୁଛନ୍ତି। ପୋଲିସ ଚାହୁଁଛି କ'ଣ ଏବେ? ଆପଣମାନେ ଯାଇପାରିବେ ବୋଲି ଭାବୁଛନ୍ତି ନା ନାହିଁ? ଆଜ୍ଞା, ଆରେଷ୍ଟ କରିବେ ବୋଲି କହୁଛନ୍ତି, ଆମେ ତ ଜାଣିନୁ। ଆମେ କହୁଛୁ ଏନକାଉଣ୍ଟର କରନ୍ତୁ, ଆମର ଯଦି ଭୁଲ ଅଛି ନ୍ୟାୟ ମାଗିବା, ଯଦି ଭୁଲ ଆମର ଯଦି ହକ୍ ନାହିଁ ନ୍ୟାୟ ପାଇବାର, ତାହେଲେ ଏନକାଉଣ୍ଟର କରନ୍ତୁ, ଆରେଷ୍ଟ କାହିଁ କରିବେ? ଜନସାଧାରଣ ଜାଣିବେ ଏଠି ଓଡ଼ିଶା ସରକାର ଅକ୍ଷମତା କ୍ଷମତା ନାହିଁ ତାଙ୍କର ନ୍ୟାୟ ଦେବାରେ, ଏନକାଉଣ୍ଟର କରି ମାରିଦେଲେ, ଆରେଷ୍ଟ କରି ଆମେ ତ ପୁଣି ବାହାରିମୁ ନା। ଶୁଣୁଥିଲେ ପିହୁ ମାଙ୍କ ପ୍ରତିକ୍ରିୟା, ଚିତ୍ତରଞ୍ଜନ ପଲ୍ଲୀ ହତ୍ୟା ଘଟଣାରେ ମଧ୍ୟ ତାଙ୍କ ଧର୍ମପତ୍ନୀ ଆସୁଛନ୍ତି, ଯେ ଆପଣ ଆଜି ଆସୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ହେଉଥିଲା, କୁଆଡ଼େ ଗଲା ସେ କ୍ରାଇମବ୍ରାଞ୍ଚ ତଦନ୍ତ? ଏବେ ଆପଣ ଧର୍ମପତ୍ନୀ ହିସାବରେ ନ୍ୟାୟ ପାଇଲେ ନା? ନା, ମୋ ସ୍ୱାମୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି, ଆଉ ଯେଉଁମାନେ ବି ଜେଲରେ ଥିଲେ ସେମାନେ ଏବେ ଫେରାର ଅଛନ୍ତି, ସେମାନଙ୍କୁ ବି ବେଲ୍ ମିଳିଯାଇଛି, ସେମାନେ ବି ଏବେ ଫେରାର ଅଛନ୍ତି। ଯେଉଁ 2 ଜଣ ଥିଲେ ଜେଲରେ ସେମାନେ ବି ଫେରାର ଅଛନ୍ତି, ଆମକୁ ଠିକ୍ ବାଟରେ ନ୍ୟାୟ ଦିଆ ହେଲାନି। କ୍ରାଇମବ୍ରାଞ୍ଚ ବି ବାଟ ବଣା କଲା, ତାକୁ ବି ଚାପ କରାଗଲା, ତାକୁ ବି ପଇସା ଦିଆହେଲା, ପୋଲିସମାନଙ୍କୁ ବି କୁହାଗଲା, ତ ଆମେ କୌଣସି ପ୍ରକାରର ସାହାଯ୍ୟ ପାଇଲୁନୁ। ଏବେ ତ ମଣିଷକୁ ମାରିଦେବେ, ଜେଲରେ ପଶିଯିବେ, ବାହାରି ପଡ଼େ, ତାହେଲେ ଆଜି ଆଉ କିଏ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ରଖିବେନି? ଏ ଯେଉଁ ପୋଲିସମାନଙ୍କ ଉପରେ କେହି ଭରସା କରିବେନି? ଆଜି ଯଦି ଗୋଟେ ପାଦ ଆଗକୁ ବଢ଼ଉଛୁ, ଏମାନେ କହୁଛନ୍ତି ଧନ୍ଦା କରୁଛୁ, ଏଠି ଧନ୍ଦା କରାଯାଉନି, ଏଠି ଧନ୍ଦା ଯେମିତି ନବୀନ ପଟ୍ଟନାୟକ ଯେମିତି ଆଜି ଆସିଛନ୍ତି, ସେମିତି ଆମେ ଆମ ନ୍ୟାୟ ପାଇଁ ବି ଆମେ ଆସିଛୁ। ଏତିକି ଭିକ୍ଷା ମାଗୁଛୁ କି ନବୀନ ପଟ୍ଟନାୟକଙ୍କୁ ସେ ମାଆ ମାନଙ୍କ ଦୁଃଖ ଶୁଣନ୍ତୁ, ମାନେ ଖାଲି ନାଁକୁ କୁହନ୍ତିନି ଯେ ମାଆ ମାନଙ୍କୁ ସମ୍ମାନ ଦେଉଛନ୍ତି, ସେତିକି ସମ୍ମାନ ଦେଇକି ଦେଖନ୍ତୁ ନବୀନ ପଟ୍ଟନାୟକ। ମୋର ଏତିକି ଅନୁରୋଧ, ମୋ ସ୍ୱାମୀ ସିବିଆଇ ତଦନ୍ତ। ଆପଣ ଲାଭ କ'ଣ ହବ? ଆପଣ ଏମିତି ବାରମ୍ବାର ପ୍ରତିବାଦ କରିବେ, ପୋଲିସ ଆସିବ ଆପଣଙ୍କୁ ବାଟରୁ ଉଠେଇ ନେବ, କ୍ରାଇମବ୍ରାଞ୍ଚ ତଦନ୍ତ ବାହାନାରେ ସବୁ ଜିନିଷକୁ ଘଣ୍ଟ ଘୋଡ଼େଇ ଦିଆଯିବ, ଯେ ଲାଭ କ'ଣ ହେଉଛି? ଆପଣମାନେ ପ୍ରତିବାଦ ପରେ ପ୍ରତିବାଦ କରିବେ, କିନ୍ତୁ ଏଇ ଜାଗାରେ ତ 25 ବର୍ଷର ସଫଳତାର ଉତ୍ସବ ପାଳୁଛନ୍ତି ମୁଖ୍ୟମନ୍ତ୍ରୀ। ନାଇଁ, ଏମିତି ମରି ମରି ବଞ୍ଚିବା ଅପେକ୍ଷା ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ, ଏମିତି ମରି ମରି ବଞ୍ଚିବା ଅପେକ୍ଷା ଆଜି ଏଇଠୁ ଜୀବନ ତ୍ୟାଗ କରିଦେବୁ ନା? ଆଉ ମରିକି ବଞ୍ଚିବା ଅପେକ୍ଷା ତ ଜୀବନଟା ଶେଷ କରିଦେବା ବହୁତ ଭଲ ହେବ ନା? ତ ନବୀନ ନିବାସ ଆଗରେ ବି ଆମେ ଜୀବନ ତ୍ୟାଗ କରିଦେବାକୁ ବି ପ୍ରସ୍ତୁତ ଅଛୁ। ମାଉସୀ, ପୋଲିସ ଆପଣଙ୍କୁ ଅଟକେଇଲାଣି, ଯେ ଯାଇପାରିବେ ଶ୍ରୀମନ୍ଦିରକୁ, ଆପଣଙ୍କୁ କାହିଁକି ମନା ହେଉଛି? ଏଇଥିପାଇଁ ମନା କରୁଛନ୍ତି ଯେ ତାଙ୍କର ଯେଉଁ 25ତମ ଦିବସ ପାଳୁଛନ୍ତି, ସେ 26ତମରେ ପାଦ ଦେଉଛନ୍ତି, ସିଏ କିଛିଟା କରିକିରି ପୁଣି ସରକାରକୁ ଆଣିବା ପାଇଁ ପୁଣି ସେ ହିଟଲର ଶାସନ ଚଲେଇବେ, ତାମିଲ ଶାସନ ଚଲେଇବେ, ଆଉ ପୁଣି ସେଇ ଲୋକଙ୍କୁ କବ୍ଜା କରି ରଖିବେ। ସେଥିପାଇଁ ଲୋକମାନେ ସବୁ ଜାଣି ଯାଉଛନ୍ତି ତାଙ୍କର କାର୍ଯ୍ୟକଳାପ, ସେଇଥିପାଇଁ ଆମକୁ ପୋଲିସ ମାନେ ତାଙ୍କ ଚାମଚା ହେଇକିରି ଗୁଣ୍ଡା କରି ସାଜିକିରି ଆମକୁ ଆସି ଅଟକାଉଛନ୍ତି, କହୁଛନ୍ତି ଧନ୍ଦା କରୁଛନ୍ତି। ଆମେ କ'ଣ ଅର୍ଚ୍ଚନା ନାଗ ହେଇଛୁ ଧନ୍ଦା କରିବାକୁ ହେଇଛୁ? ଏଠିକି ଆମେ ଅର୍ଚ୍ଚନା ନାଗ ହେଇଛୁ ଟଙ୍କା ପଇସା ମନି ଲଣ୍ଡରିଂ କରୁଛୁ? ଆମେ ଆସିଛୁ ବା କରଜ ଦାମ କରିକିରି ଭିକ୍ଷା ମାଗିବାକୁ ଆସିଛୁ, ନ୍ୟାୟ ଭିକ୍ଷା। ଆଉ ମୋ ପୁଅକୁ ଆସିକି 3.5 ବର୍ଷ ହେଇଗଲା, ନେଇକିରି ମାରିଦେଲେ। ଗୋଟେ ପୋଲିସ ଅଫିସର କହୁଛି ଯେ ମୁଁ ଠିଆ ହେଇଥିଲି, ଗାଡ଼ି ବାଡ଼େଇ ଦେଇଗଲା, ସେ ଦେଲା ବେଳକୁ ଦେଉଛି ନଅକରୁ। ଆଉ ଦୀପକ ଜେନା 5 ଲକ୍ଷ ଟଙ୍କା ଖାଇଯାଇକି ସାଜନ ବେହେରା ଠାରୁ କେନ୍ଦ୍ରାପଡ଼ାର, ସେ ଆମ କେସ୍କୁ ଅଫାରଫା କରିଦେଇଛି। ଆଉ ଏତିକି ମୁଁ ଚାହୁଁଛି ଯେ ପୋଲିସ ଭାଇମାନେ କେତେ ସଚ୍ଚୋଟ, କେତେ ଆଉ ନ୍ୟାୟ ଦିଅନ୍ତି, ସେଥିପାଇଁ ଆମ ପୋଲିସ ଆପଣଙ୍କୁ ନ ଛାଡ଼ିବ। ପୋଲିସ ଆପଣ ନା କେନ୍ଦ୍ରମନ୍ତ୍ରୀଙ୍କୁ
आपण केंद्र गृह मंत्री को दाबी पत्र दे परिबे ना श्रीमंदिर आगे दीप जाली परिबे एड़ी दुनिया जानिबो जगत जानिबो भारत बर्ष जानिबो प्रधानमंत्री जानिबो आउ आम राष्ट्रपति भी आमर ओडिया झियो जानिबे आमे समस्ते जानिबे आमे एठी जदि आमको पुलिस बाट उगाळंती आउ आमे एठी ही माने शेष माने शेष निश्वास त्याग त्याग करबे पुलिस जदि बाट उगाळे ताहले एठी ही शेष निश्वास त्याग करबे ये होची पीड़ित परिवार जे माने रहिछंती जे माने न्याय पाई लढुछंती ये होची सही पीड़ित परिवार कर प्रतिक्रिया सुची।